ବଡ଼ ଚାକିରି ଏବଂ ଲକ୍ଷ ଲକ୍ଷ ଦରମା ଛାଡ଼ି ଆସି ଚାଷ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଛନ୍ତି ଯୁବ ଇଞ୍ଜିନିୟର ପ୍ରଫୁଲ୍ଲ ପ୍ରଧାନ। ଆଉ ସେ ନିଜ କ୍ଷେତରେ ପାଖାପାଖି 11 ଏକର ଜମିରେ ଚାଷ କରିଛନ୍ତି ମିଶ୍ରିତ ଚାଷ। ତେବେ ମିଶ୍ରିତ ଚାଷ କ'ଣ ଏବଂ ମିଶ୍ରିତ ଚାଷରେ କେଉଁ କେଉଁ ଚାଷ ହୋଇଛି ଏବଂ ଗୋଟିଏ ଜମିରେ କେତେ ରକମର ଚାଷ ହେଉଛି ଏବଂ କେଉଁ ପ୍ରଣାଳୀରେ ଚାଷ ହୋଇଛି ଦେଖିବା ରିପୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସାନ ଡୁମୁଳା ଗାଁ ଧାନ ମୁଗ ଓ ରାଶି ଚାଷ ବଦଳରେ ଏହି ଗାଁରେ ପ୍ରଥମ କରି ଦେଖିବାକୁ ମିଳୁଛି ସମନ୍ୱିତ କୃଷି। ଚାଷଜମିଗୁଡ଼ିକରେ ଗୋଟିଏ ପ୍ରକାର ଚାଷ କରି ଆୟ ପାଉନଥିବା ଚାଷୀ ଏବେ ଗାଁର ଇଞ୍ଜିନିୟର ଚାଷୀ ଏସ୍ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କୁ ଉଦାହରଣ ମାନୁଛନ୍ତି। ପ୍ରଫୁଲ୍ଲ ମାସିକ 118,000 ଟଙ୍କା ଦରମା ଚାକିରି ଛାଡ଼ି ମାଟିର ମଣିଷ ଭାବେ ତିଆରି କରିଛନ୍ତି ନିଆରା ଆଦର୍ଶ। ପ୍ରଫୁଲ୍ଲ କହନ୍ତି, ଯେଉଁମାନେ ପାଠ ପଢ଼ିଲେ ସେମାନେ ଚାଷ କାମ କଲେନି ଓ ଯେଉଁମାନେ ଚାଷରେ ମାତିଲେ ସେମାନେ ସରକାରୀ ଯୋଜନା ବାବଦରେ ଜାଣିପାରିଲେନି। ଅଧିକ ଶିକ୍ଷିତ ଲୋକ ଚାଷକୁ ଆସିଲେ ଚାଷ ଅର୍ଥନୀତିର ଚିତ୍ର ବଦଳିବ। ପ୍ରଫୁଲ୍ଲ ଏବେ ନିଜର 55 ଭରଣ ଜମିରେ କଦଳୀ, ପିଜୁଳି, ସଜନା, ନଡ଼ିଆ, ପନିପରିବା ଓ ଧାନ ଚାଷ କରିବା ସହିତ ଏଥିରେ 10 ଜଣ କୃଷି ଶ୍ରମିକଙ୍କୁ ନିୟୋଜିତ କରାଇଛନ୍ତି। ପ୍ରଫୁଲ୍ଲ ଆମ ଅଞ୍ଚଳ ପାଇଁ ଉଦାହରଣ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ରୋହିତ ପାତ୍ର। ଗାଁରେ ମୋର ଜଣେ କକା ଅଛନ୍ତି, ସେ ତାଙ୍କ ପୁଅଙ୍କୁ କହୁଥିଲେ ଯେ ବାପା ପାଠ ପଢ଼ୁନୁ ପରା, ଆଉ ଭଲ ପାଠ ପଢ଼ି ପାରୁନୁ, ତ ଯାହା ହେଲେ ତ ମୂଲିଆ କାମ କରୁ, ଚାଷ କାମ କରୁ। ତ ମୋତେ ଲାଗିଲା ଯେ ପାଠ ଯେ ପଢ଼ୁନି ସେ କ'ଣ ଚାଷ କାମ କରିବ, ମାନେ ଚାଷ କାମ କ'ଣ ଅପାଠୁଆମାନଙ୍କ କାମ, ମାନେ ଗବାର ଆଉ ମୂର୍ଖମାନଙ୍କ କାମ? ନା ନା ନା, ଚାଷ ପଢ଼ାଲେଖା ଲୋକ ବି କରିପାରିବେ, ଉଚ୍ଚ ଶିକ୍ଷିତ ପିଲା ବି କରିପାରିବେ। ତ ମୁଁ ଭାବିଲି ଯେ ଦେଖିବା ଏଜ୍ ଏନ୍ ଇଞ୍ଜିନିୟର ମୁଁ ଭାବିଲି ଦେଖିବା ଯଦି ସାଇନ୍ସ ଆଉ ଟେକ୍ନୋଲୋଜି ଆଉ ନୂଆ ଟେକ୍ନୋଲୋଜିର ଇଏ କରିକି ଡେଭଲପ୍ କରିକି ଆମେ ଚାଷ କାମ ଯଦି କରିବା, ଆମେ ବି ଡେଭଲପ୍ ହୋଇପାରିବା। ତ ଲୋକ ଜାଣନ୍ତୁ ଯେ ପଢ଼ା ଲେଖା ଲୋକ ବି ଚାଷ କାମ କରିପାରିବ। ସିଏ ହେଉଛନ୍ତି ଜଣେ ଆମର ଏରିଆର ବା ଅଞ୍ଚଳର, ସିଏ ପାଇଁ ଆମ ପାଇଁ ବୋଲି ଉଦାହରଣ ପାଲଟିଛନ୍ତି, ଯାହାକି 2 ବର୍ଷ କରୋନା ପିରିୟଡ଼ରେ ହେଲେ ମଧ୍ୟ ଆମର ବେରୋଜଗାରକୁ ରୋଜଗାର ଦେଇଛନ୍ତି। ସିଏ ଉଚ୍ଚ ଶିକ୍ଷିତ ହୋଇକି ମଧ୍ୟ ଚାଷ ପ୍ରତି ମନ ବଢ଼ିଛନ୍ତି, ସେଥିପାଇଁ ବୋଲି ମୁଁ ତାଙ୍କୁ ମାନେ ତାଙ୍କୁ ମୁଁ ଧନ୍ୟବାଦ ଦେବି, ଆଉ ଏଇ ଅଞ୍ଚଳବାସୀ ପାଇଁ ବୋଲିକି ମୁଁ ଗୌରବାନ୍ୱିତ ଅନୁଭବ କରୁଛି। ପ୍ରଫୁଲ୍ଲଙ୍କ ଏହି ଫାର୍ମରେ ଧାଡ଼ିକୁ ଧାଡ଼ି ହୋଇ ଲାଗିଛି ଅମୃତ ଭଣ୍ଡା, ଏଥିରୁ ସେ ବାର୍ଷିକ 500 କେଜି ଫଳ ଅମଳ କରୁଛନ୍ତି। 5 ଏକର ଜମିରେ ଧାନ ଫସଲକୁ ଛାଡ଼ିଦେଲେ ବାକି 6 ଏକର ଜମିରେ ମିଶ୍ରିତ ଚାଷ କରିଛନ୍ତି ପ୍ରଫୁଲ୍ଲ। ଜମିର ଗୋଟିଏ ପାର୍ଶ୍ୱରେ ଦେଶୀ କଦଳୀ ଲଗାଯାଇ ଅମଳ ହେଉଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ 1200 ଟିସୁ କଲଚର କଦଳୀ ଚାରା ରୋପିତ ହୋଇଛି। ଉଦ୍ୟାନ ବିଭାଗ ଓ ମନରେଗା ଯୋଜନାର ହିତାଧିକାରୀ ଭାବେ ମନୋନୀତ ପ୍ରଫୁଲ୍ଲ ଏ ସବୁ ଟିସୁ କଲଚର କଦଳୀ ଚାରା ସମେତ 750 ପିଜୁଳି ବୃକ୍ଷ ରୋପଣ କରିଛନ୍ତି। ଆନ୍ତଃ ଚାଷ ପାଇଁ ଅମୃତଭଣ୍ଡା ଲଗାଯାଇଥିବା ବେଳେ ହିଡ଼ରେ ଲାଗିଛି ସଜନା ଗଛ। ଗାଁରେ ଏଭଳି ନୂଆ ପ୍ରକାରର ଚାଷ ହେବାରୁ କିଛି ଲୋକଙ୍କୁ ମିଳିଛି କର୍ମସଂସ୍ଥାନ। ଲକ୍ଡାଉନ୍ ସମୟରେ ସୁରଟରୁ ଫେରିଆସିଥିବା ଜଣେ ଶ୍ରମିକ ଗାଁ ପାଖରେ ପ୍ରଫୁଲ୍ଲ କାମ ଯୋଗାଇଥିବାରୁ ଖୁସି ଥିବା କହିଛନ୍ତି। ଏସ୍ ଜାମୁଲୁ ପ୍ରଧାନ କହିଛନ୍ତି, ଆମେ ପ୍ରଫୁଲ୍ଲଙ୍କୁ ଆଶୀର୍ବାଦ କରୁଛୁ, ସେ ଆହୁରି ଆଗକୁ ଯାଆନ୍ତୁ। ପରିବାର ଗାଁ ପାଖରେ ତ ଆଉ କାମ ପତ୍ର ଏଠି କରୁଛୁ, ମୂଲ ଦେଉଛନ୍ତି ଆଉ। ଏବେ ସୁରଟ ଯାଉଥିଲେ ଆଉ ଏଠି ଏବେ କାମ କରୁଛନ୍ତି, କୋଉଟା ଭଲ ଲାଗୁଛି? ଗାଁ ପାଖରେ ଭଲ ଲାଗୁଛି ଆଉ। କ'ଣ କ'ଣ ସବୁ କାମ କରୁଛନ୍ତି, କେମିତି କ'ଣ ସବୁ ଶିଖିଛନ୍ତି? ଶିଖିନୁ, ଆମେ କିଛି ଶିଖିନୁ, ତାଙ୍କ ଆଗ ଶିଖେଇଲେ ଜାମ କଦଳୀ ପିଜୁଳି ଫୁଜୁଳି ଲଗେଇକିରି ଅମୃତଭଣ୍ଡା ସବୁ ଲଗେଇଛନ୍ତି, ତାଙ୍କ ଯେମିତି କହୁଛନ୍ତି ସେମିତି କରୁଛୁ ଆମେ ଆଉ। ଏତେ ବଡ଼ ଚାକିରି କରୁଥିଲ, କାହିଁକି ଆସିଲ, କ'ଣ ପାଇଁ ଆସିଲ ବୋଲେ, ହଁ ପା ନୂଆ ଆୟୋଜନ ଗୁଡ଼ିକ କରିବା, ନୂଆ ସଂସ୍ଥା କରିବା, ଆଉ ବାହାରକୁ ଯିବା ଦରକାର ନାହିଁ, ଆଉ ଏଇଠି ଥାଇକିରି ଆମେ ଯେମିତି ଗାଁରେ ଥାଇକିରି 5 ପଇସା ପାଇବା, ସେଇଟା ଆଗେ ଆମେ କରିବା ବୋଲି କହିଲେ। କ'ଣ ତମେ କରିବ, କିସ କରିବ, କ'ଣ ତମକୁ ଜଣା ବୋଲି, ହଁ ସବୁ ଜଣା ବୋଲି କହିଲେ। ଆସିକିରି ବହୁତ 10-15 ଲୋକ ଖଟେଇକିରି, ବହୁତ ପରିଶ୍ରମ, ବହୁତ ଲୋକଙ୍କର ଆଗ୍ରହ, ଯେମିତିକି ଆମର ମୁଁ 80 ବର୍ଷ ହେଲାଣି ଏତିକି ମୁଁ କେବେ ଦେଖିନି କେଉଁ ଏରିଆରେ। ପ୍ରଫୁଲ୍ଲଙ୍କ ଭଳି ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ଅର୍ଥକାରୀ ଫସଲ ପ୍ରତି ମନୋନିବେଶ କଲେ କୃଷି କ୍ଷେତ୍ରରେ ଅଧିକ ନିୟୋଜନ ସମ୍ଭବ ହୋଇପାରିବ। ଗଞ୍ଜାମ ବ୍ରହ୍ମପୁରରୁ ପିତାପର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।